ଫ୍ରେଣ୍ଡସ୍, ୱେଲକମ୍ ମାଇ ବମି ବ୍ଲଗ୍ସ। ଆଜି ହେଉଛି 30 ଅକ୍ଟୋବର, ଏବେ ହେଲାଣି ଟାଇମ୍ 6:30। ଆଜି ପୁଣି ମେଳାକୁ ଯାଉଛି, ଦେଖିବା କ'ଣ କ'ଣ ସବୁ କରୁଛି। ଆଜି ସନ୍ଡେ ଅଛି, ସେମିତି ବି ମୋର ସନ୍ଡେ ଯିବାର ଥିଲା। ଚାଲକୁ ଯିବା, ଦେଖିବା ମେଳାରେ କ'ଣ କ'ଣ ହେଉଛି, ଦେଖେଇକି ଆସେ। ଅଲରେଡ଼ି ମୁଁ ଘରୁ ବାହାରିଗଲିଣି, ଚାଲ ତ ଗାଇଜ୍, ଏବେ ଆମେ ଆସିଛୁ କାଲି ଆଜି ଏଇ ଶୋରେ, ଯେଉଁଠି ପପୁ ପମ୍ପମ୍ ବି ଆସିଛନ୍ତି। ଆଉ ଆଜି ଆମେ ସବୁଠୁ ଆଗରେ ବସୁ। ଚାଉମିନ୍ ଆଉ କୋବି ପକୋଡ଼ା, ବ୍ରେଡ୍ ପକୋଡ଼ା, ଏଇଆକୁ ଖାଇଦେଇକିରି ଆମର ଆଜିର ରାତି କାଟିବ। ହଉ,
ତମେ କ'ଣ ଖାଇବ ଖାଅ, ଡାଲମାଟା ବାହାର କରିଦେବେ, ଗରମ କରିଦେବୁ, ମୋର ଏଇଆ ଖାଇଦେବୁ। କାଲି ଠୁଙ୍କା ପୁରୀ ଖାଇକି ମୋର ଗ୍ୟାସ୍ ହେଇଯାଇଛି, ଆଜି ବିଶେଷ କିଛି ଖାଇବାର ନାହିଁ, ଏତିକି ଟିକିଏ ଖାଇଦେବୁ, ବାସ ସରିଲା। ଓକେ, ବାଏ ବାଏ, ସି ୟୁ, ଗୁଡ୍ ନାଇଟ୍। ଆଜି ସନ୍ଡେ 30 ଅକ୍ଟୋବରର ପ୍ରୋଗ୍ରାମ, ଆମର ମେଲୋଡ଼ି ଶୋ, ମେଳା ସବୁ ସରିଲା, ବୁଲାବୁଲି କଲୁ, ନ୍ୟୁ ଡ୍ରେସ୍ ପିନ୍ଧିକିରି ଯାଇଥିଲୁ, ଫଟୋ ଫଟୋ ଉଠାହେଲା, ବହୁତ ଭିଡ଼ିଓ ହେଲା, ସରିଲା। ପୁଣି କାଲି ସକାଳୁ ମନ୍ଡେ, କାଲି ସକାଳୁ ପୁଣି ନିଜ କାର୍ଯ୍ୟକ୍ରମ ଡ୍ୟୁଟିରେ ଆମେ ଲାଗିଯିବୁ, ସେଥିପାଇଁ ହେତି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ବାଏ ବାଏ, ସି ୟୁ, ଗୁଡ୍ ନାଇଟ୍, ଦ ନେକ୍ସଟ ବ୍ଲଗ୍। ବାଏ ବାଏ, ସି ୟୁ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ୱେଲକମ୍ ମାଇ ପମି ବ୍ଲଗ୍ସ। ଆଜି ହେଉଛି 31 ଅକ୍ଟୋବର, ଏବେ ହେଲାଣି ଟାଇମ 12, ଏବେ ଆମେ କୁଆଡ଼େ, ମୁଁ ସ୍କୁଲରୁ ଆସିଗଲି, ଏବେ କୁଆଡ଼େ ଆମେ ଯାଉଛୁ ବାହାରିକିରି, ଲିଙ୍ଗରାଜ ମନ୍ଦିର। ଆଜି ଶେଷ ସୋମବାର, କାର୍ତ୍ତିକ ମାସର ଶେଷ ସୋମବାର, ସେଥିପାଇଁ ମମିଜିକୁ ଟିକିଏ ନେଇକିରି ମୁଁ ଟିକିଏ ଲିଙ୍ଗରାଜ ମନ୍ଦିର ଯାଉଛୁ। ମମିଜି ଏଠି ରେଡ଼ି, ମୁଁ ବି ରେଡ଼ି, ଖାଲି ଅଟୋ ଆସିଲେ ଆମେ ଯିବୁ ଦର୍ଶନ କରିବା ପାଇଁ ଲିଙ୍ଗରାଜ ମନ୍ଦିର, ଦେଖିବା କ'ଣ ହେଉଛି। ଚାଲନ୍ତୁ ମୋ ସାଙ୍ଗରେ ଯିବେ, ଟିକିଏ ମନ୍ଦିର ଦର୍ଶନ କରିକି ଆସିବେ। ଓକେ, ଚାଲନ୍ତୁ। ଏବେ 12:30 ହେଲାଣି, ଅଟୋ ଆସିଗଲାଣି, ଆମର ଅଟୋ ରେଡ଼ି, ଆମେ ଚାଲୁ, ଚାଲନ୍ତୁ। ପ୍ରବଳ ଭିଡ଼, ଅଭଡ଼ାକୁ ଚାଲୁନ, ଆସିକିରି ପହଞ୍ଚି ଗଲୁ ଲିଙ୍ଗରାଜ ମନ୍ଦିର ପାଖାପାଖି। ଆଗ ଅଭଡ଼ା କିଣିଦେବୁ, ତାପରେ ମନ୍ଦିର ଦର୍ଶନ କରିବୁ, ନହେଲେ ଅଭଡ଼ା ସରିଯିବା ଯେ ସୋମବାର ଲାଷ୍ଟ। ମନ୍ଦିର ପାଖରେ ପହଞ୍ଚି ଗଲୁ, ମନ୍ଦିର ଦର୍ଶନ ଏବେ କରିବୁ, ଅଭଡ଼ା କିଣି ଆଣିଛୁ, ଲେଟ୍ ହେଲେ ମିଳିବନି, ବହୁତ ଥର ଯାଇକି ଦେଖି ଦେଖିକି ଆସିବେ, ତା'ପରେ ଆମେ ଯିବୁ ଦେଖି ଦେଖିକି ଅଭଡ଼ା ନେଇକି କୁଆଡ଼େ ବୁଲିବୁ, ସେଥିପାଇଁ ସେ ଦର୍ଶନ କରିକି ଆସିବେ, ତା'ପରେ ପ୍ରବଳ ଭିଡ଼। କ'ଣ ଖାଇବା ଆଜି, ଆଉ କିଛି ଖାଇ ହେବନି, ବୋଲେ ଆଇସ୍କ୍ରିମ୍ ଖାଇବା, ଆମେ ମନ୍ଦିର ଭିତରକୁ ଯାଉଛୁ। ମନ୍ଦିର ଆସିଗଲା, ବୁଲିଲା
ଏତେ ଗହଳି ନାହିଁ। ଫାଇନାଲି ଆମେ ଶ୍ରୀ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ଭିତରକୁ ଯାଇଛନ୍ତି। ସାଢ଼େ ତିନିଟା ଆମେ ଆସିକିରି ମନ୍ଦିରରୁ ପହଞ୍ଚିଲୁ। ଏବେ ବହୁତ ତାର ଟି ଖାଉଛି, ଆଉ ଏଠି କୁଡ଼ୁଆ ନେଇ ଆସିଥିଲି, କୁଡ଼ୁଆ ଅଛି, ମୁଁ ଖାଇବି। ଏବେ ପ୍ରବଳ ଭିଡ଼। କ'ଣ କ'ଣ ଆଣିଛୁ? ଅନ୍ନ, ଇଏ ଡାଲମା, ଇଏ କ'ଣ ଶାଗ, ଆଉ ଇଏ ହେଲା କ'ଣ ବେସର, ଇଏ ହେଲା କାବୁଲି ଚଣା, ଆଉ ଇଏ ହେଉଛି ଖଟା। କେମିତି ଲାଗୁଛି? ଟେଷ୍ଟ ଭଲ ଅଛି? ଯା ହଉ, ଏବେ ସାର ସୋମବାର ଟାଇମ୍ ସାଢ଼େ ତିନିଟା ଖାଇବା ଟାଇମ୍ ହେଇଗଲାଣି, ଆଉ ଅଲୁଅ ନେଇକି ପଳେଇ ଆସିଲି। ସେଠି ବସିକି ଖାଇଥିଲେ ଡେରି ହେଇଥାନ୍ତା। ଆଉ ରହିଲା ଏଠି, ଏବେ ମୁଁ ଟିକେ ପାଇଦେବି।